ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ଶ୍ଵେତା, ମୁଁ ବାଙ୍ଗାଲୋରରେ ରହୁଛି। ଯେହେତୁ ମୋ ସାଙ୍ଗ ଆସିଛି ମୋ ରୁମକୁ ବୁଲିବା ପାଇଁ, ସେଥିପାଇଁ ଆମେ ସନ୍ଧ୍ୟାବେଳେ ଟିକେ ମାର୍କେଟ ଯାଇଥିଲୁ ବୁଲିବା ପାଇଁ। ଏଇଟା ଏମିତି ଗୋଟେ ମାର୍କେଟ କି ସେଇଠି ସବୁ ଜିନିଷ ମିଳେ, ସେଥିପାଇଁ ଆମେ 2 ଜଣ ଟିକେ ସନ୍ଧ୍ୟାବେଳେ ଯାଇଥିଲୁ ବୁଲିବା ପାଇଁ। ଏଇଠି ସବୁ କିଣାକିଣି କରିବା ଭିତରେ ଗୋଟେ କୁନି ଝିଅ ସହିତ ଆମର ଦେଖା ହେଇଥିଲା। ତାପରେ ଆମେ 2 ଜଣ ପଳେଇ ଆସିଥିଲୁ ଏଇଠି ଆଉ ଟିକେ କିଛି ଫଳ କିଣିବା ପାଇଁ। କିଣାକିଣି ସାରିବା ପରେ ଏଇଠି ପାଖରେ ଥିବା ଗୋଟେ ସାଇବାବା ମନ୍ଦିରକୁ ଆମେ 2 ଜଣ ଯାଇଥିଲୁ ଟିକେ ବୁଲିବା ପାଇଁ। ବୁଲାବୁଲି ସରିବା ପରେ ଆମେ 2 ଜଣ ଆସିଥିଲୁ ଏଇଠି ଆମ ମାର୍କେଟ ପାଖରେ ଥିବା ଗୋଟେ ଫୁଡ୍ କୋର୍ଟ ପାଖକୁ। ତ ମୁଁ ବହୁତ ଥର ଖାଇଛି, କିନ୍ତୁ ସେ କେବେ ଖାଇନି, ସେଥିପାଇଁ ମୁଁ ତାକୁ ଫାର୍ଷ୍ଟ ଟାଇମ୍ ଏଇଠି ନେଇକି ଆସିଥିଲି ଖାଇବା ପାଇଁ। ଯେହେତୁ ସେ ଆଜି ନନଭେଜ୍ କିଛି ଖାଇବନି, ସେଥିପାଇଁ ଆମେ ପଳେଇ ଆସିଥିଲୁ ଏଇଠି। ତ ସେଥିପାଇଁ ଏଇଠି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଦୋସା ବନା ହୁଏ, ସେଥିପାଇଁ ଆମେ 2 ଜଣ ଆସିଥିଲୁ ଏଇଠି ଦୋସା ଟ୍ରାଏ କରିବା ପାଇଁ। ଯେହେତୁ ସେ ଆଜି ତା ରୁମକୁ ରିଟର୍ନ କରିବାର ଅଛି, ସେଥିପାଇଁ ଆମେ 2 ଜଣ ପାର୍ସଲ ନେଇ ଆସିଥିଲୁ ରୁମରେ ଖାଇବା ପାଇଁ। ଆମେ ଟିକେ ସେଠି ଦହିପୁରୀ ବି ଟ୍ରାଏ କରିଥିଲୁ। ଦେଖନ୍ତୁ, ତା ଏକ୍ସପ୍ରେସନ୍ ଦେଖି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ହେଇଛି। ତାପରେ ଗୋଟେ ଝିଅ କେମିତି ଶାଶୁ ଘରକୁ ଗଲେ ଯେମିତି ଜିନିଷପତ୍ର ସବୁ ଭରିକି ତା ମା ଦିଏ, ମୁଁ ସେମିତି ବି ତାକୁ ସବୁ ବ୍ୟାଗ୍ରେ ଭରି ଭରିକି ଦେଲି। ସେ ଦେଖନ୍ତୁ ନେଇକି ଯାଉଛି, ମୋତେ ମୁହଁ ମୋଡ଼ିକି ବି ଯାଉଛି। ମୁଁ ଟିକେ ତାକୁ ତଳକୁ ଯାଇଥିଲି ଟିକେ ଛାଡ଼ି ଦେଇକି ଆସିବା ପାଇଁ। ତ ଏଇଠି ତାର ବି ମନ ଦୁଃଖ ହେଉଛି, ମୋର ବି ହେଉଛି। ପୁଣି ଦେଖା ହବା ଆଉ ଗୋଟେ ମିନି ବ୍ଲଗ୍।